ଡ୍ରେକ୍ ଏକାଡେମୀ ଯାହା ହେଉଛି ଲୋପାମୁଦ୍ରା ମ୍ୟାଡ଼ାମ୍ଙ୍କର ସ୍ୱପ୍ନ ଆଜି ଯାହା ସତ ହେଇଛି। ମହିଳାମାନେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ, ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ, ପରିବାରରେ ବ୍ୟସ୍ତତା ଭିତରେ ନିଜର ଯତ୍ନ ନେବା ଭୁଲି ଯାଉଛନ୍ତି, କିନ୍ତୁ ଏଇ ବିୟୁଟି ଲାଉଞ୍ଜ ମାଧ୍ୟମରେ ମ୍ୟାଡ଼ାମ୍ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ମହିଳାମାନଙ୍କର ସ୍କିନ୍ ଟ୍ରିଟମେଣ୍ଟ ହେଉ, ହେୟାର୍ ଟ୍ରିଟମେଣ୍ଟ ହେଉ, ସବୁ ପ୍ରକାରର ତାଙ୍କର ଯତ୍ନ ନେଇପାରିବେ ସୌନ୍ଦର୍ଯ୍ୟର। ତ ଏଇଟା ଗୋଟେ ସେମିତି ପ୍ଲେସ୍ ଯେଉଁଠି ମହିଳାମାନେ ନିଜର ସୌନ୍ଦର୍ଯ୍ୟର ଯତ୍ନ ନେଇପାରିବେ। ତ ଆଗାମୀ ଦିନରେ ମ୍ୟାଡ଼ାମ୍ଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଭଲ ଭଲ କାମ କରନ୍ତୁ, ଆଉ ଏହାର ଉତ୍ତରତର ଉନ୍ନତି ମୁଁ କାମନା କରୁଛି। ନିଶ୍ଚୟ ଆସିବେ, ଏଇଠି ବହୁତ ଭଲ ଭଲ ସେ ରଖିଛନ୍ତି ସବୁ, ତାଙ୍କର ଯାହା ବି ପ୍ରୋଫେସନାଲି ଯେତେ ସବୁ ସବୁ ଅଛି ମହିଳାମାନଙ୍କ ପାଇଁ, ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। ମାନେ ଯେମିତିକି ଆପଣ ହେୟାର କେୟାର୍ର ଅଛି, ସ୍କିନ୍ କେୟାର୍ ଅଛି, ତ ସବୁ ପ୍ରକାର ଫେସିଲିଟିଜ୍ ଅଛି। ତ ନିଶ୍ଚୟ ଆଗାମୀ ଦିନରେ ବହୁତ ମହିଳାମାନେ ଆସିବେ ଏଠି। ଏକାଡେମୀ ମୋର ଅଲରେଡ଼ି ଚାଲୁଥିଲା, 2 ଇୟର୍ସ ବ୍ୟାକ୍ ଷ୍ଟାର୍ଟ ହୋଇଥିଲା। ତାପରେ ଏଇଟା ଗୋଟେ ୟୁନିଭର୍ସିଟି ଆପ୍ରୁଭାଲ ପରେ ମୁଁ ପୁଣି ଆଉ ଥରେ ଏପଟେ ଆଉ ଗୋଟେ ବ୍ରାଞ୍ଚ ଓପନ୍ କଲି। ଏଠି ଆମେ ବିୟୁଟିସିଆନ୍ ଟ୍ରେନିଂ ଦିଆହେଉଛି ପିଲାଙ୍କୁ, ତାପରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ଟ୍ରେନିଂ ଦିଆହେଉଛି, ଯେଉଁଟାକି ସେମାନେ ନିଜ ଗୋଡ଼ରେ ଠିଆ ହେଇକି ଆଟଲିଷ୍ଟ ନିଜେ ଗୋଟେ ଏଣ୍ଟରପ୍ରେନିୟର ସାର୍ଟିଫିକେଟ୍ରେ ନିଜ ଲାଇଫ୍ଟାକୁ ଆରାମସେ ରହିପାରିବେ। ସେଇଟା ଆମେ ରଖିଛୁ 6 ମନ୍ଥ କୋର୍ସ ଟୁ 2 ଇୟର୍ସର କୋର୍ସ। ଆପଣଙ୍କର ଡିପ୍ଲୋମାଠୁ ଆରମ୍ଭ କରି ଡିଗ୍ରୀ ଯାଙ୍କେ ରହୁଛି। 1 ଇୟର୍ ପରେ ଇଣ୍ଟର୍ଣ୍ଣସିପ୍ ରହୁଛି, ଯେଉଁଟାକି ଆମେ ଆଉଟ୍ ଅଫ୍ କଣ୍ଟ୍ରି ଇଣ୍ଟର୍ଣ୍ଣସିପ୍ ଫାସିଲିଟିଜ୍ ମଧ୍ୟ ଦେଉଛୁ ପିଲାଙ୍କୁ। ବର୍ତ୍ତମାନ ଅଛନ୍ତି 20 ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର, ଆଉ ଆଜି ବି 2-3 ଆଡ଼ମିସନ୍ ନେଇସାରିଲେଣି ଅଲରେଡ଼ି।